ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଅକାଳ କେଶ ପୋକତାର ଘରୋଇ ଉପଚାର। ପରିବେଶ ପ୍ରଦୂଷଣ ସହ ବିଭିନ୍ନ ପ୍ରକାର କେମିକାଲଯୁକ୍ତ ଶ୍ୟାମ୍ପୁର କୁପ୍ରଭାବ କେଶ ଉପରେ ପଡ଼ିବା ଯୋଗୁଁ କେଶ ଅକାଳରେ ପାଚିଥାଏ। 1 ନମ୍ବର, ସପ୍ତାହକୁ 2ଥର ପିଆଜ ରସକୁ କେଶରେ ଲଗାନ୍ତୁ। ପିଆଜକୁ ଭଲ ଭାବେ ଛେଚି ତାହାକୁ ମେହେନ୍ଦି ସହ ମଧ୍ୟ କେଶରେ ଲଗେଇ ପାରିବେ। 2 ନମ୍ବର, ବିଶୁଦ୍ଧ ନଡ଼ିଆ ତେଲ ସହ ଲେମ୍ବୁ ରସ ମିଶାଇ କେଶ ମୂଳରେ ଲଗାଇଲେ କେଶ ପାଚିବାରୁ ରକ୍ଷା ମିଳେ। 3 ନମ୍ବର, ସକାଳେ ଖାଲି ପେଟରେ ଗାଜର ରସ 1 ଗିଲାସ ପିଅନ୍ତୁ। 4 ନମ୍ବର, ଆଲମଣ୍ଡ ତେଲକୁ ନିୟମିତ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। 5 ନମ୍ବର, ତ୍ରିଫଳା ଚୂର୍ଣ୍ଣ ଦୈନିକ 2ଥର ଖାଇଲେ କେଶ କଳା ହେବା ସହିତ ଘନତ୍ୱ ବଢ଼େ। 6 ନମ୍ବର, ଏକ ବଡ଼ ପାତ୍ରରେ ମେଥି ଦାନା ଚାମଚ ସହ ଗିଲାସେ ପାଣି ଭର୍ତ୍ତି କରି ରାତିରେ ରଖି ସକାଳୁ ଖାଲି ପେଟରେ ସେଇ ମେଥି ଦାନାକୁ ଖାଆନ୍ତୁ। 6 ମାସ ଏପରି କଲେ ଫରକ ଜାଣିହେବ। 7 ନମ୍ବର, ମାସକୁ 3ଥର ମେହେନ୍ଦି କେଶରେ ଲଗେଇବା ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।